ଚାଲିଲା ସବୁ କଳ୍ପନା ଜଳ୍ପନା। କ୍ରାଇମବ୍ରାଞ୍ଚ ଦେଇଦେଲା ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁଜନିତ ତଦନ୍ତର ଶେଷ ରିପୋର୍ଟ। ସୌମ୍ୟଙ୍କ ମୃତ୍ୟୁ ହତ୍ୟା ନୁହେଁ କିମ୍ବା ସୌମ୍ୟ ଆତ୍ମହତ୍ୟା ବି କରିନାହାନ୍ତି। ସୌମ୍ୟଙ୍କ ମୃତ୍ୟୁ କେବଳ ଗୋଟାଏ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 800 ml କିରୋସିନ ଏବଂ ଦିଆସିଲି ଏଥିରେ ବ୍ୟବହାର ହୋଇଛି, ଆଉ ଏହି କେସ୍ରେ 81 ଜଣ ସାକ୍ଷୀ ରହିଛନ୍ତି। 3 ଫେଜ୍ରେ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ପ୍ରମାଣ। ସୌମ୍ୟ ଜଳୁଥିବା ବେଳେ ରୁମ୍ ଖୋଲା ଥିଲା ବୋଲି ଘରେ ଅଧିକ ଧୂଆଁ ରହିନଥିଲା, କିନ୍ତୁ ବିଦ୍ୟାଭାରତୀ ସୌମ୍ୟଙ୍କୁ ବଞ୍ଚାଇବାକୁ କୌଣସି ଚେଷ୍ଟା କରିନଥିଲେ ବୋଲି କହିଛି କ୍ରାଇମବ୍ରାଞ୍ଚ। ଯେତେବେଳେ ସୌମ୍ୟ ଜଳୁଥିଲେ ସେତେବେଳେ ବିଦ୍ୟାଭାରତୀ ଛିଡ଼ା ହୋଇ ମଜା ଦେଖୁଥିଲେ, ପାଣି ଢାଳିନଥିଲେ କିମ୍ବା କାହାକୁ ବି ଡାକିନଥିଲେ। ବିଦ୍ୟାଭାରତୀ ସୌମ୍ୟଙ୍କୁ ଜଳୁଥିବା ଅବସ୍ଥାରେ ସେମିତି ଛାଡ଼ି ଦେଇଥିଲେ, କିନ୍ତୁ ପରେ ବିଦ୍ୟାଭାରତୀ କହିଥିଲେ ସେ ସୌମ୍ୟ ଜଳିଲା ବେଳେ ପାଣି ଢାଳିଥିଲେ ବୋଲି, ଯାହାକୁ ଡାକ୍ତର ଖଣ୍ଡନ କରିଛନ୍ତି। ଡାକ୍ତରଙ୍କ ମତରେ ଜମାରୁ ବି ପାଣି ଢଳାଯାଇନି। ଘଟଣା ପୂର୍ବରୁ ମଧ୍ୟ ସୌମ୍ୟ ଆଉ ବିଦ୍ୟାଙ୍କ ଭିତରେ ଝଗଡ଼ା ହୋଇଥିଲା ବୋଲି କ୍ରାଇମବ୍ରାଞ୍ଚ କହିଛି। ସୌମ୍ୟ କିନ୍ତୁ ବିଦ୍ୟାଭାରତୀଙ୍କୁ ଛାଡ଼ିବାକୁ ଚାହୁଁନଥିଲେ ଆଉ ଜୀବନସାରା ତାଙ୍କ ସହ ରହିବା ପାଇଁ ଚାହୁଁଥିଲେ, କିନ୍ତୁ ବିଦ୍ୟା ଚାହୁଁନଥିଲେ ସୌମ୍ୟଙ୍କ ସହ ରହିବା ପାଇଁ। ସ୍ୱାମୀ ଜଳିଯାଉଥିବା ବେଳେ ଘଟଣାସ୍ଥଳରେ ଚୁପଚାପ ଛିଡ଼ା ହୋଇ ରହିଥିଲେ ପତ୍ନୀ, ନା ନିଆଁ ଲିଭାଇବାକୁ ଚାହିଁଥିଲେ ନା ସେ ଦିଗରେ କୌଣସି ଚେଷ୍ଟା କରିଥିଲେ, ଏମିତିକି ସହଯୋଗ ପାଇଁ କାହାର ବି ଡକା ହକା କରିନଥିଲେ ବିଦ୍ୟାଭାରତୀ ପଣ୍ଡା। ପାରଳାଖେମୁଣ୍ଡିର ପରଲୋକଗତ ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟମୟ ମୃତ୍ୟୁ ଘଟଣାର ତଦନ୍ତରୁ ଏହି ନିଷ୍କର୍ଷରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ସାରା ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ଏହି ହୃଦୟ ବିଦାରକ ମୃତ୍ୟୁ ଘଟଣାଟି ହତ୍ୟାକାଣ୍ଡ କିମ୍ବା ଆତ୍ମହତ୍ୟା ନୁହେଁ ବୋଲି କହିଛି କ୍ରାଇମବ୍ରାଞ୍ଚ। ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇବା କେବଳ ଗୋଟାଏ ଦୁର୍ଘଟଣା ଥିଲା ବୋଲି କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ତେବେ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ବିଦ୍ୟାଭାରତୀ ଅନେକ ମିଛ କହିଥିଲେ, ଯେଉଁଥିପାଇଁ ବିଦ୍ୟାଭାରତୀଙ୍କ ଉପରେ ହୋଇଥିଲା ସନ୍ଦେହ। ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ଚାଲିଥିବା ତଦନ୍ତରେ ଏବଂ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ବିଦ୍ୟାଭାରତୀଙ୍କର ଅବହେଳା ସ୍ପଷ୍ଟ ଧରାପଡ଼ିଲା। ଏଥିଲାଗି କ୍ରାଇମବ୍ରାଞ୍ଚ ତାଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋର୍ଟ ରଦଫା 285 ଏବଂ 304A ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।